वो देख, वो देख, वो देख, वो देख, अरे साला! ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome back to Abha vlog. ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ଠାକୁରଙ୍କ ପୂଜାରୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ତ ସକାଳଟି ଆଜି ମୋର କେମିତି କଟିଲା, ଚାଲନ୍ତୁ ଜାଣିବା। ସକାଳୁ ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା ନିମନ୍ତେ ଫୁଲ ତୋଳି ଆଣି ଦେଇଥିଲି। ତାପରେ ଠାକୁରଙ୍କ ଫଟୋରେ ଥିବା ବାସି ଫୁଲକୁ କାଢ଼ି ଦେଇଥିଲି। ଆମର ତ ସବୁ ଘରେ ଠାକୁରଙ୍କ ଫଟୋ ରହିଛି, ତ ସବୁ ଘରୁ ଠାକୁରଙ୍କ ମଥାରୁ ଫୁଲ କାଢ଼ି ଆଣିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ପ୍ରାୟତଃ 2 ଘଣ୍ଟା ପାଖାପାଖି ମାନେ ଠାକୁର ପୂଜା ଲାଗିଯାଉଛି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁଠି ମୋର ଭୁଲ ରହିବ, ଆପଣମାନେ ମୋତେ କହିବେ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଆଜି ମୋର ଯଦି 200 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛି, କେବଳ ଆପଣମାନଙ୍କ ପାଇଁ ହିଁ ହେଉଛି। ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଗମାରେ ଥିବା ଠାକୁରଙ୍କ ମୁଣ୍ଡରୁ ଫୁଲ କାଢ଼ିଦେଲି। ତାପରେ ଆମ ବଡ଼ ବଡ଼ିଆଙ୍କ ପାଖରୁ ଫୁଲ କାଢ଼ିଦେଲି। ତାପରେ ଆମ ଚଉରାରୁ ଗଲି ଫୁଲ ଆଣିବା ପାଇଁ। ତ ଚଉରାରୁ ଫୁଲ ସବୁ ଆଣି ସାରିଲା ପରେ, ବାସି ଫୁଲ, ଆସିଲା ବେଳକୁ ଆମ ପାହାଚରୁ ଗୋଟେ ସାପ ବାହାରିଲା। ସେ କେଉଁ ସାପ ତ ମୁଁ କହିପାରିବିନି, ଲାଗିଲା ନାଗ ସାପ ବୋଲି। ତା ଭିତରକୁ ବି ପଳେଇଲା। ଏ ଦେଖନ୍ତୁ ଭଲସେ। ଆମ ରୋଷେଇ ଘରେ ଥିବା ଅଁଳା ଗଛରୁ ମଧ୍ୟ ଫୁଲ କାଢ଼ିଦେଲି। ତ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଅଁଳା ଗଛଟେ ଆମ ଘର ଭିତରେ ହୋଇଛି। ତ ମାନେ ସେଥିରେ ବହୁତ ଅଁଳା ବି ଫଳେ। ତାପରେ ଆମ ବାରିଆଡ଼େ ବେଲ ଗଛ, ଅଁଳା ଗଛ ବି ଆହୁରି ଗୋଟେ ଥିଲା, ଦୁଇଟା ବେଲ ଗଛ, ତାପରେ ଅରଖ ଗଛ ଥିଲା। ତାପରେ ଘରକୁ ଆସିଗଲି। ତାପରେ ଓଦା କପଡ଼ାରେ ଠାକୁରଙ୍କ ମୁଣ୍ଡରୁ ଚନ୍ଦନ ସବୁ ପୋଛିଦେଲି। ତାପରେ ଗଙ୍ଗା ଜଳ ଟିକେ ପାଣିରେ ମିଶାଇ ଫୁଲରେ ଛିଞ୍ଚିଦେଲି ସବୁ ଠାକୁରଙ୍କ ଉପରେ, ସବୁଆଡ଼େ, ଚଉରା, ବେଲଗଛ, ଅଁଳା ଗଛ, ବଡ଼ ବଡ଼ିଆ, ସବୁଆଡ଼େ ଛିଞ୍ଚିଦେଲି। ସତରେ ସାଙ୍ଗମାନେ, କି ଗରମ ହେଉଛି! ଆପଣଙ୍କ ଆଡ଼େ ଜୋରେ ଗରମ ହେଉଛି କି ହେଉନି, ତ ଆପଣମାନେ କମେଣ୍ଟରେ କହିବେ। କି ଗରମ! ରାତିରେ ବି ଲାଇନ୍ କଟିଯାଉଛି, ଠିକ୍ସେ ଶୁଆ ବି ହେଉନି। ଆଖି ଫାଖି ଯେଉଁ ପୋଡ଼ୁଛି, କହିଲେ ତ ନ ସରେ। ଲାଇନ୍ ବାଲା ବି ଏମିତି ଠିକ୍ ସମୟରେ ଏମିତି ହିଁ ହୁଅନ୍ତି ଗରମ ଦିନରେ। ତା ଭିତରେ ମୁଁ ଠାକୁରଙ୍କ ମୁଣ୍ଡରେ ଫୁଲ ଦେଇ ଦେଇଥିଲି। ତାପରେ ଠାକୁରଙ୍କ ପାଇଁ ସବୁ ଭୋଗ ବାଢ଼ି ଦେଉଥିଲି। ବାରିଆଡ଼େ ବୃନ୍ଦାବତୀ ମାଆଙ୍କ ପାଖରେ, ଅଁଳା ଗଛରେ, ବେଲ ଗଛରେ, ସବୁଆଡ଼େ ପାଇଁ ହେଲା ଭୋଗ ବାଢ଼ି ଦେଉଥିଲି। ତ ଲାଇନ୍ କଟି ଯାଇଥିଲା, ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିନଥିଲି। ଠାକୁର ପୂଜା ସରିଲା ବେଳକୁ ହିଁ ଲାଇନ୍ ଆସିଥିଲା, ତ ଯେତିକି ପାରିଲି ସେତିକି ବି ଆଣିଦେଲି। ତାପରେ ଆମର ଗୋଟେ କାମ ଥିଲା ବୋଲି ଅଞ୍ଜି, ମୁଁ, ଅଭି ଚାଲି ଯାଇଥିଲୁ ଟିକେ ଛକ ଆଡ଼କୁ। ତାପରେ ଛକ ଆଡ଼ୁ ଆସିଲା ବେଳକୁ ଆମର, ମୁଁ ଦେଖାଉଛି, ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଏଇଟା ହେଉଛି ବୁଦ୍ଧ ଦେବଙ୍କ ମନ୍ଦିର। ତାପରେ ଏଇଟା ବି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ତାପରେ ଏଇ ଯେଉଁ ପୋଖରୀଟା ଆପଣମାନେ ଦେଖୁଛନ୍ତି, ସେ ପୋଖରୀରୁ ବୁଦ୍ଧଦେବ ଆମର ବାହାରିଥିଲେ। ତ ତା ପାଇଁ ବି ଆପଣମାନେ ଯଦି କହିବେ, ତାହେଲେ ମୁଁ ଭିଡ଼ିଓ ଗୋଟେ ଆଣିଦେବି ତା ପାଇଁ ବି। ଆପଣମାନେ ଯେଉଁ ଏପଟେ ଦେଖୁଛନ୍ତି, ଯେଉଁ ଇଟାର ଘର ପରିକା ହୋଇଛି, ସେଇଟା ବି ମାଟି ତଳୁ ବାହାରିଥିଲା ଆମର। ତାପରେ ଆମେ ଫେରିଲା ସମୟରେ ମୁଁ ଅଞ୍ଜିକି କହିଲି, "ଅଞ୍ଜି, ଟିକେ ମୁହଁ ଦେଖା।" ତାକୁ ତ ଲାଜ ଲାଗିଲା, ସେ ମୁହଁରେ ହାତ ଦେଉଥାଏ। ତାପରେ ଆମ ଟୋକା ଆଗେ ଆଗେ ଚାଲୁଥାଏ, ଆମେ ଦୁଇ ଜଣ ପଛେ ପଛେ ଚାଲୁଥାଇ। ତାପରେ ତାକୁ ଟିକେ ଡାକିଲି, "ଅଭି, ଟିକେ ହାଇ କରିଦେଲୁ।" ସିଏ କୁଆଡ଼େ ଶୁଣୁଥାଏ? ସେ ପୋଖରୀକି ଦେଖିକି ସିଏ ତ ଅଧିକ ମାନେ ତାର ଖୁସି ହୋଇଯାଉଥାଏ। ଆଉ ତାପରେ ଆମେ ଆସିଲା ବେଳକୁ ବାଟରେ ମେଁ କୋଳି ପାଇଲୁ। ପାଇଲୁ ମାନେ ଗଛରୁ ଛିଣ୍ଡେଇକି ଆଣିଲୁ। ପାଇଲୁ ମାନେ କ'ଣ, ବାଟରେ ପଡ଼ିଥିଲା ନା କ'ଣ? ଆରେ, ଗଛରୁ ଛିଣ୍ଡେଇକି ଆଣିବି ଆମେ ଖାଇଦେଲୁ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।